ପ୍ରତ୍ୟେକ ମଣିଷ ଜୀବନରେ ସଫଳତା ପାଇବାକୁ ଚାହିଁଥାଏ। ସଫଳତା ପାଇବା ପାଇଁ କଠିନ ପରିଶ୍ରମ ସହିତ ଭାଗ୍ୟ ମଧ୍ୟ ସାଥ ଦେବା ନିହାତି ଦରକାର। ଯଦି ଆପଣ ବହୁତ ପରିଶ୍ରମ କରୁଛନ୍ତି ଏବଂ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ, ତେବେ ଆପଣଙ୍କୁ ଉଚିତ ଫଳ ମିଳିପାରି ନଥାଏ। ତେଣୁ ଏଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଅନେକ ଉପାୟ କୁହାଯାଇଛି, ଯାହାକୁ ଆପଣ କରିବା ଦ୍ୱାରା ଆପଣ ଆପଣଙ୍କ ଭାଗ୍ୟକୁ ଅନୁକୂଳ କରେଇ ପାରିବେ। ଆସନ୍ତୁ ଏବେ ଆମେ ଏହି ଉପାୟ ବିଷୟରେ ଜାଣିବା। ଆପଣ ଯଦି କୌଣସି ଇଣ୍ଟରଭ୍ୟୁକୁ ଯାଉଛନ୍ତି, ତେବେ ଯିବା ସମୟରେ ଆପଣ ଗୋଟିଏ ଅଶ୍ୱତ୍ଥ ପତ୍ରକୁ ଆଣି ନିଜ ପକେଟରେ ରଖନ୍ତୁ। ରଖିବା ସମୟରେ ଏହା ଧ୍ୟାନ ରଖିବେ ଯେ ପତ୍ର ଯେମିତି ଫାଟି ନଯାଏ କି ଭାଙ୍ଗି ନଯାଏ। କୁହାଯାଇଛି ଯେ ଏହି ଅଶ୍ୱତ୍ଥ ଗଛର ପତ୍ରରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ବାସ ଗୃହ କରିଥାନ୍ତି। ଏହାକୁ ଆପଣ ଆପଣଙ୍କ ପାଖରେ ରଖିବା ଦ୍ୱାରା ଆପଣଙ୍କ ଭାଗ୍ୟ ସୌଭାଗ୍ୟରେ ବଦଳି ଯାଇଥାଏ। ଆପଣଙ୍କର ସବୁ କାର୍ଯ୍ୟ ସିଦ୍ଧି ହୋଇଥାଏ, ସଫଳତା ପୂର୍ବକ ସମ୍ପୂର୍ଣ୍ଣ ହୋଇଥାଏ। ଜ୍ୟୋତିଷଙ୍କ ଅନୁସାରେ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ, ତାହେଲେ ଆପଣ ଗୋଟିଏ ମୟୂର ଚୂଳ ଆଣି ନିଜ ପର୍ସରେ ରଖନ୍ତୁ। ଯଦି ଆପଣ କୌଣସି ଖାସ କାମରେ ବାହାରକୁ ଯାଉଛନ୍ତି ଓ ସେହି କାର୍ଯ୍ୟରେ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ପକେଟରେ ଚାରୋଟି ଲବଙ୍ଗ ପକାଇ ବାହାରକୁ ଯାଆନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା କରିବା ଦ୍ୱାରା ବ୍ୟକ୍ତି ପାଇଁ ଭାଗ୍ୟ ଅନୁକୂଳ ହୋଇଯାଇଥାଏ। ବ୍ୟକ୍ତି ସବୁ କାମରେ ସଫଳତା ହାସଲ କରିଥାଏ ଓ ବ୍ୟକ୍ତିର କଥାରେ ଯାଦୁ ଭରି ଯାଇଥାଏ। ସେ ବ୍ୟକ୍ତି ଧୀରେ ଧୀରେ ସଫଳତାର ପାହାଚ ଅତିକ୍ରମ କରିଥାଏ। ଆଗକୁ ଏହିପରି ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣଙ୍କୁ ଏହି ତଥ୍ୟଟି ଭଲ ଲାଗିଥାଏ, ଆପଣ ସାଙ୍ଗକୁ, ନିଜ ସହପରିବାରକୁ ସେୟାର କରନ୍ତୁ।